ସମୟ ରାତି 12:00 କ୍ୟାମେରାରେ ଦେଖିପାରୁଥିବେ। ଆମେ ଅଛୁ ହୁମା ବିଶ୍ୱ ପ୍ରସିଦ୍ଧ ଶୁକୁଆ ହାଟରେ। ଆଜି ବାଟରେ ଗଲା ପରେ ଶୁକୁଆ ହାଟ ଯଦି ପଡ଼ିଲା, ଆଜି ଦେଖେଇବା ଯେ ବିଶ୍ୱ ପ୍ରସିଦ୍ଧ ଶୁକୁଆ ହାଟରେ କେମିତି ବିଶ୍ୱସ୍ତରୀୟ ବ୍ୟବସ୍ଥା ହୋଇଛି। ଆମେ ଦେଖେଇବା ଯେହେତୁ ଇଏ ଶୁକୁଆ ହାଟ ବିଶ୍ୱ ପ୍ରସିଦ୍ଧ, ଏଠି ରାତି ପାଇଲେ ହଜାର ହଜାର ବ୍ୟବସାୟୀରୁ ଆସନ୍ତି, ହଜାର ହଜାର ଗ୍ରାହକ ଆସନ୍ତି, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ବ୍ୟବସାୟୀ ଆସନ୍ତି। ତେବେ ବ୍ୟବସାୟୀଙ୍କ ପାଇଁ କେମିତି ସୁବିଧା ଅଛି, ଆଜି ଆମେ ରିଆଲିଟି ପରଖିବା। ରାତି 12:00 କେମିତି ବ୍ୟବସାୟୀମାନେ ରହୁଛନ୍ତି ତା'ର ମଧ୍ୟ ଚିତ୍ର ଦେଖେଇବା। କ୍ୟାମେରା ପର୍ସନ ସତ୍ୟ ଅଛନ୍ତି ମୋ ସହିତ, ଦୃଶ୍ୟ ଦେଖେଇବେ ଯେ ଏ ହେଉଛି ବିଶ୍ୱ ପ୍ରସିଦ୍ଧ ଶୁକୁଆ ହାଟ ହୁମାର। ଏ ହୁମା ଶୁକୁଆ ହାଟରେ କେମିତି ବ୍ୟବସ୍ଥା ହୋଇଛି, କାହିଁକିନା ରାଜ୍ୟ ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ କି ହୁମା ହାଟ ହେବ ବିଶ୍ୱସ୍ତରୀୟ ଅତ୍ୟାଧୁନିକ ଶୁକୁଆ ହାଟ, ତେବେ ଅତ୍ୟାଧୁନିକ ଶୁକୁଆ ହାଟରେ କେଉଁଭଳିଆ ବ୍ୟବସ୍ଥା, ଆଜି ଅର୍ଗସ୍ କ୍ୟାମେରାରେ କଏଦ କରିବା ଯେ କେମିତି ଶୁକୁଆ ହାଟରେ ବ୍ୟବସାୟୀମାନେ ରହୁଛନ୍ତି। ଏପଟେ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବେ ବ୍ୟବସାୟୀମାନଙ୍କର ଇଏ ହେଉଛି ରାତିର ସମୟ, ରାତି ଯେହେତୁ 12:00 ବାଜିଲାଣି, କେଉଁଭଳିଆ ରାତି ପାହିଲେ ବ୍ୟବସାୟ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ବ୍ୟବସାୟୀମାନଙ୍କ ପାଇଁ ନା ରହିବା ପାଇଁ ସୁବିଧା ହେଲା, ନା ବିକ୍ରି କରିବା ପାଇଁ ଗୋଟେ ଯେଉଁ ପ୍ଲାଟଫର୍ମ ହେଲା, ନା ତାଙ୍କ ପାଇଁ ଗୋଟେ ଟଏଲେଟ୍ ହେଲା। କାହିଁକିନା 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟରେ ନିର୍ମାଣ ହେଉଥିବା ଏଠି ଅତ୍ୟାଧୁନିକ ଶୁକୁଆ ହାଟ 5 ବର୍ଷ ହେଲା ଅଧପନ୍ତରିଆ ପଡ଼ିଲା। ତେଣୁ ଆଜି ଆମେ ରିଆଲିଟି ପରଖିଛୁ ଯେ ଦେଖନ୍ତୁ କେଉଁଭଳି ଭାବେ ଶହ ଶହ ଟନ୍ ଟନ୍ ଶୁକୁଆ ଏଠି କେଉଁଭଳି ଭାବେ ଶୀତ କାକରରେ ପଡ଼ି ରହିଛି, ଆଉ ବ୍ୟବସାୟୀମାନେ ଏଠି ପାଲ ତଳେ ଛୋଟ ଛାମୁଣ୍ଡିଆଟେ କରି ରହୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ନା ସରକାରଙ୍କ ଆଖିରେ ଦୃଷ୍ଟି ପଡ଼ିଲା, ନା ଏତେ ସ୍ଥାନୀୟ ଜନପ୍ରତିନିଧିଙ୍କ କାଖରେ ଦୃଷ୍ଟି ପଡ଼ିଲା, ଆଉ ବାରମ୍ବାର ଅଭିଯୋଗ ପରେ ସେମାନଙ୍କୁ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ଡେଭଲପମେଣ୍ଟ ହୋଇପାରିଲାନି ଏ ଅତ୍ୟାଧୁନିକ ଶୁକୁଆ ହାଟରେ। ଆମ ସହିତ ଏଠାକାର ଯେଉଁ ଲୋକାଲିଟି ଲୋକ ରହିଛନ୍ତି, ଆଉ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିଜ୍ଞା ନେବା ଯେ କେମିତି ସେମାନେ ରାତି ଅଧରିତ ବ୍ୟବସାୟ କରିବା ପାଇଁ ଆସୁଛନ୍ତି, କେମିତି ବ୍ୟବସାୟ କରନ୍ତି ତା'ର ମଧ୍ୟ ଦୃଶ୍ୟ ଦେଖେଇବା ଯେ କେମିତି ପ୍ରତିଜ୍ଞା ନେବା। ସେ ଜଣେ ମାଉସୀ ଅଛନ୍ତି, ପ୍ରାୟ ବସିଛନ୍ତି ଶୀତ କାକରରେ, ଦେଖୁଛନ୍ତି କେଉଁଭଳି ଭାବେ। ମାଉସୀ କ'ଣ କହିବେ, କେବେଠାରୁ ଏଠି ବ୍ୟବସାୟ କରୁଛନ୍ତି? ଆମେ କରିବାର 10-15 ବର୍ଷ ହେଲା। କିଛି ବ୍ୟବସ୍ଥା ହେଇଛି ଏଠି? ନାଇଁ, କିଛି ନାହିଁ। ନିଦ ଲାଗିଲା, କ'ଣ କରୁ, ଥଣ୍ଡା କାକରରେ ଜିନିଷ ପଦାରେ ପକେଇଲୁ, ଆଉ ଜଗିକି ରହିବାକୁ ପଡ଼ୁଛି, ଆଉ କ'ଣ କରିବୁ, ନାଇଁ କିଛି ସୁବିଧା, ନା କିଛି ନାହିଁ ସୁବିଧା। ଆଉ ଏତେ ବଡ଼ 8 କୋଟି ଟଙ୍କାରେ ଘର ହେଉଛି, ଏ ଘର ଆପଣଙ୍କ କିଛି ସୁବିଧା ଆସୁନି? ସୁବିଧା କିଛି ନାହିଁ, କିଛି ନାହିଁ। ସେ ଶୁକୁଆ ମାଛ ସବୁ ଧରିକି ଆସିବେ, ଯେଉଁ ବିକିଏ ବିକିଏ ନ ସରିଲେ ସେ ଘରେ ରଖିବେ, ଆଉ ରହିବା ପାଇଁ ମଣିଷ ରହିବା ପାଇଁ ବ୍ୟବସ୍ଥା କିଛି ନାହିଁ। ଆସି ଗନ୍ଧ ବାସନାରେ ସେ ଭିତରେ କିଏ ରହିବ, ଆଉ ଶୁକୁଆ ମାଛ ରହିବ ନା ମଣିଷ ରହିବ, ଆଉ କ'ଣ, ଏମିତି ଏକା ପଦାରେ ଶୋଉଛନ୍ତି। ଥଣ୍ଡା କାକର ବର୍ଷାରେ ହେଲେ ମଧ୍ୟ ଏମିତି ପାଲ ଗୋଟେ ଗୋଟେ ପକେଇବେ, ପକେଇକିରି ଏମିତି ବାହାରେ ଏମିତି ଶୋଇବେ। ପ୍ରତିଜ୍ଞା ଶୁଣିଲେ ଅନ୍ୟମାନଙ୍କର ମଧ୍ୟ ପ୍ରତିଜ୍ଞା ନେବା, କାରଣ ସତ୍ୟ ଅଛନ୍ତି ମଧ୍ୟ ସେପଟେ ଦୃଶ୍ୟ ଦେଖେବେ। ଆଉ ଜଣେ ମାଉସୀ ମଧ୍ୟ ଆମ ସହିତ ଆସିଲାଣି। ମାଉସୀ, ଏ ଶୀତ କାକରରେ ଏମିତି ଦିନ ରାତି ପଡ଼ି ରହୁଛନ୍ତି ଏପଟି, କିଛି ସୁବିଧା ନାହିଁ? ନାହିଁ, କିଛି ସୁବିଧା ନାହିଁ, ନାଇଁ ଟଏଲେଟ୍ ମୋର କିଛି ନାହିଁ, ନାଇଁ ଏମିତି ଟଏଲେଟ୍ ଲାଗିଲେ ଧାଇଁବୁ କଣ୍ଡେ ବାଟ, ତା'ପରେ ଆମେ ସାରି ଦେଇକି ଆସିଲା ବେଳକୁ 3 ଘଣ୍ଟା ଆସିଲା ବେଳକୁ କାଉ ଫାଳିଲେ, ଚିଲ ଫାଳିଲେ, କୁକୁର ଫାଳିଲେ ସବୁ ବହିଧରି ପଳାଉଛୁ। ରାତିରେ ଏମିତି ଉଜାଗର ରହୁଛ? ରାତି ଶନିବାର ରବିବାର ହେଲେ ରହୁଛୁ, କାରଣ ରହିଲେ ରାତି ରହିଲେ ଶୁକୁଆ ଟିକେ ରାତିରେ କିଣିବୁ। ରହିବା ପାଇଁ କିଛି ସୁବିଧା ନାହିଁ ଏଠି? ନାଇଁ, ରହିବା ପାଇଁ କିଛି ସୁବିଧା ନାହିଁ, ଘର ହେଇଛି, ଖାଲି ପାରା ହଗିବ, ଆଉ କ'ଣ ଯେ ଶୁକୁଆ ରହିବ। ତମ କାମରେ କିଛି ଆସୁନି? ଆମର କାମ କ'ଣ, ଏଇଠି ତ ଆମର କାମ, ଆଉ ରୋଡ଼ ସାଇଡ଼ ଆଉ ପାଲ ଘୋଡ଼ିକି ପଡ଼ୁ, ନହେଲେ ଏମିତି ଥୋଡ଼ ଥୋଡ଼ ଅଛି, ଭୟ ଲାଗୁନି ଗାଡ଼ି ବସା ଆସୁଛି ଯିବା ଆସିବା? ତାହେଲେ ଯଦି ଆମେ ଟ୍ରକ ବସ୍ ଆଗକୁ ପଡ଼ିଲେ ପଡ଼ୁ, ଆଉ କ'ଣ କରାଯିବ, ବେପାର କରିବୁ, ବେପାର କରୁ, ବେପାର କରିଲୁ, ପେଟ ପୋଷ ନାହିଁ ଦୋଷ, ଇଏ ପେଟ ପାଇଁ ଏଠି ନାଟ ଚାଲିଛି। ଯେତେବେଳେ ରବିବାର ହୁଏ ଏଠି ଛାଟ ବସେ, ଶନିବାର ରବିବାର ଏଠି ହଜାର ହଜାର ଯେଉଁ ରହିଛନ୍ତି ଗ୍ରାହକ ବ୍ୟବସାୟୀଙ୍କର ଗହଳି ହୁଏ, କିନ୍ତୁ ଏଠି କିଛି ବ୍ୟବସ୍ଥା ନାହିଁ, ଏଠି କିଛି ବ୍ୟବସ୍ଥା ନାହିଁ। ତ ଏଠି ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଶହ ଶହ ଟନ୍ ଟନ୍ର ଶୁକୁଆ ଯେଉଁଭଳି ଭାବେ ଖୋଲା ଆକାଶ ତଳେ ପଡ଼ିଛି, ଇଏ ଚିତ୍ର ଦେଖୁଛନ୍ତି। କାହିଁକିନା ଆମେ ଯେ ଅର୍ଗସ୍ରେ ଆମେ ଯେତେବେଳେ ନାଇଟ୍ ପେଟ୍ରୋଲିଂ ଆସିଥିଲୁ, ତା ପରବର୍ତ୍ତୀ ସମୟରେ ଆମେ ଏଠି ଦୃଶ୍ୟ ଦେଖୁଛୁ ଯେ କେଉଁଭଳି ଭାବରେ ମହିଳାମାନେ ଦେଖୁଛନ୍ତି କେଉଁଭଳି ପାଲ ତଳେ, କେଉଁଭଳି ଭାବେ ଇଏ ଯେଉଁ ଅବ୍ୟବସ୍ଥା, ଏ ଅବ୍ୟବସ୍ଥା ହୁଏତ କାହା ନଜରରେ ପଡ଼ୁନି, କାହିଁକିନା ଦେଖୁଛନ୍ତି କେଉଁଭଳି ସେଇ ସେଇଠି ହିଁ ଶୋଇଯାଆନ୍ତି, ଯେଉଁଠି ବ୍ୟବସାୟ କରନ୍ତି ଏଠି ଶୋଇଯାଆନ୍ତି। ଆମ ସହିତ ଏଠି ସ୍ଥାନୀୟ ଲୋକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଇଏ ପ୍ରକୃତରେ ଏ ଅବ୍ୟବସ୍ଥା ରାତିରେ ଏମିତି ଲୋକମାନେ ରୁହନ୍ତି? ଦେଖନ୍ତୁ, ଏଠି ଆମର ଯେଉଁ ହଜାର ହଜାର ଟଙ୍କା ରାଜସ୍ୱ ଇନକମ୍ ହେଉଛି,
राजस्व इनकम होउछि किंतु राजस्व इनकम होबा फल लक्ष लक्ष टका लीज जाउछि किंतु जो आसछनि जो मानठु जो आमर जो आदाय कराउछि कर जो आदाय कराउछि किंतु से माने जो खरा तरा वर्षा रे जो शीत काकार रहउछन्ति ताका पई किछि व्यवस्था नै कि टॉयलेट रे व्यवस्था नै कि पानी जल रे व्यवस्था नै एटी कोटि कोटि टका घर कराय जी किंतु सुकुआ रखिया पई गोदाम गृह नै कि सुकुआ को रखिया पई बहुत असुविधा सम्मुखीन होउछन्ति ना बिक्री करे पई मध्य सुविधा अछि आ वर्षा दिन आर कहिले नसरे अवस्था वर्षा दिन बहुत सांघातिक होउछि लोक मान सुकुआ तीन कोटि कोटि टका लॉस होउछि एटी हजार हजार टन हजार हजार टन सुकुआ आछि एवं कोटि कोटि टका बिजनेस होउछि किंतु जो भली भाव ये जो कार्य कराऊ स्थानीय प्रशासन जो राज्य सरकार जो प्रत्येक जो प्रकल्प उद्घाटन करो कोटि कोटि टकर खर्च करें कि कोटि कोटि खर्च टाँग आज खत खाऊ कि लोक कि मत्स्यजीवी मान कि उपयुक्त होनी कि लोक कि व्यवसाय करने सठिक जगह ना कितु ये आसती बहुत दूर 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 आसे देखिले बहुत दुख लगुच जो खरा तार रोड साइड जो बसिकी निज जीविका अर्जन करने दूर दूरतार निज पेट पोषापी जो लक्ष लक्ष कोटि कोटि टकर सुख आनी बस से निजक सुरक्षित मन कर निजक सुरक्षित मन करना ये पूरा दृश्य देखुच निया लगे बस आज किसी सुविधा ना ये किसी सुविधा ना कि सुविधा ना किसी ना आज सब बड़ कांटा जाऊँ आम कि तोली पार्न फेरी जाऊँ नि आज जो मौसमी अच्छे मौसमी प्रतिक्रिया ना मौसमी रही कि सुविधा ना ना सुविधा किसी ना रे बाबू बर्षा हेले रेके पवन हेले रेके कौटे जाड़ा जावा चान्स ना कौटे जगह मशा ना बेस सुविधा ना बर्षा हेले जेरी गुड़ा कर बस जेरी गुड़ा कर जेरी पका कर सब पैसा नहीं कौन असुविधा देखने ए रोहु किछि मिलिया नै आमे वर्षम एक दिन हेले बेसी हैरान होचु आउ जो घर होइछि बेसी असुविधा भोगिया पड़छे आउ एमदी गाड़ी बस सब चंगड़ी माछ रखिया को असुविधा होचु आउ आमे कोन करू एति पाखा पाखे केते व्यवसाय थिवे एति पाखा पाखे अरे 500 व्यापारी अछन्थि अबे हजार दस हजार बेपार गादी हो जाए कोड़े गाँव बेपार कर एक आंध्र की पूरी मरी फारा डिब्बी तुम इकड़े का व्यापार की कड़क मंट की सुविधा नहीं ये जो व्यवसाय मान रही ये व्यवसायी मानक आप प्रतिक्रिया शुणुते आम पक्षपटे बड़ बड़ अट्टालिका देखुए ये किसी काम आसुनि 8 कोटी ऊर्ध टकर बर्तमान समय अत्याधुनिक सुकुआ हाट पर प्रस्ताव रखाई था सी बर्तमान प्रस्ताव में ही अटकी आज अधपत रही व्यवसायी मानक आप प्रतिक्रिया शुणुते से निज मुखर कहते शोबार चित्र देखुते कोई खाली आप अंचल आम देखा अंचल कथ ना पूरा ओभरअल आप देखिए पाखे हजार हजार व्यवसाय एमती खंडे चिरा फाल खंडे पकई बस ये सुकुआ कुंडी आप देखुं हजार हजार सुकुआ कुंडी कुंडी ये पड़ रही ना एप्रति राज्य सरकार कथा कहतु ये स्थानीय जनप्रतिनिधि मानक ना स्थानीय विधायक ये प्रति कौन दृष्टि है ना आज हजार हजार मत्स्यजीवी एमती खोला आकाश तले शोना से शीतर खातिर अच्छी ना बर्षार खातिर अच्छी ना खरार खातिर अच्छी तो आम आशा करवा आज जो राति 12टा समय आम चित्र देखा हे तो सरकार एप्रति चुषि दिंतु आ चेतंतु जे हुमा विश्व प्रसिद्ध सुकुआ हाटपति कहीं अवहेला कहीं अवहेला था सुकुआ हाटपति ये जवाब सरकार दिंतु आत वर्ष सरकार जो 24 वर्ष स्थायी सरकार ये जो प्रहलिका सृष्टि करते बड़ सुकुआ हाटपाई जो भाई व्यवस्था करो टाइम लाइन रही टाइम लाइन भितर ये प्रस्तुति कर पार्ना कि लोगों को दे पार ना ये जो कटेज कर से प्रति उत्तर देवाक आम राज्य सरकार अनुरोध करूँ तब आशा करवा प्रशासीघ्र प्रशासन पक्ष दृष्टि पड़ू आ व्यवसायी दुख कष्ट दूरी होमा सुकुहाटर क्यार प्रशासन सत्यों सहित विष्णु प्रधान रिपोर्ट अर्गस न्यूज।
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।